ମୁଁ ଡକ୍ଟର ପିକେ ପ୍ରତ୍ୟୁଷ କୁମାର ପ୍ରଧାନ, ବୟସ 65 ବର୍ଷ, ଜଣେ ବରିଷ୍ଠ ନାଗରିକ। ବାପାଙ୍କ ନାମ ଲେଟ୍ ମାଗୁଣି ପ୍ରଧାନ, ଗାଁ ସା ହେଉଛି ଜୁଝଗଡ଼, ପୋଷ୍ଟ ଦାରୁଠାଙ୍ଗ, କିଟ୍ ଭୁବନେଶ୍ୱର 24, ଥାନା ଚନ୍ଦକା, ଜିଲ୍ଲା ଖୋର୍ଦ୍ଧା। ମୁଁ ଏଠିକି ଆସିବାର କାରଣ ହେଲା କ'ଣ ନା, ଆମର ଗୋଟେ ବିବାଦୀୟ ଚାରି ପିଢ଼ିର ଗୋଟେ ଘରବାଡ଼ି ଜାଗା, ଖାତା ନମ୍ବର ମୌଜା ଜୁଝଗଡ଼, ଖାତା ନମ୍ବର 209ରେ ଆମର 19 ଖଣ୍ଡ ପ୍ଲଟ୍ ଅଛି। ସେ ଟୋଟାଲରେ 5 ଏକର 389 ଡେସିମିଲର ସେ ପ୍ଲଟ୍। କିନ୍ତୁ ତା ପୂର୍ବଟା ଶାବକ ଯେଉଁଟାକ ଅଛି 1911-12, 11-12, 29-30ରେ ସେଇ ପ୍ଲଟ୍ଟି 3 ଜଣ ନାଁକରେ ଆମ ଜେଜେବାପାଙ୍କ ବାପାଙ୍କ ନାଁରେ ସବୁ ଥିଲା। ଗଦାଧର ପ୍ରଧାନ, ସଦାନନ୍ଦ ପ୍ରଧାନ, ରାହାସ ପ୍ରଧାନ। ଏଇ ରାହାସ ପ୍ରଧାନଙ୍କର ଗୋଟିଏ ଭାଗକୁ ସେମାନେ ହେଉଛନ୍ତି 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଅଛନ୍ତି। ଆମେ ଗୋଟେ ଭାଗକୁ ଜଣେ ବେଳକୁ ସେମାନେ କ'ଣ କରୁଛନ୍ତି ନା, ବିନା ଖଜଣାରେ ଏପର୍ଯ୍ୟନ୍ତ ସୁଦ୍ଧା ବି ସେମାନେ ଖଜଣା ଦେବେନି। ଆମ ଜେଜେବାପା ଖଜଣା ଦେଉଥିଲେ, ତାପରେ ମୁଁ ଖଜଣା ଦେଲି, ତାପରେ ମୋ ପୂର୍ବରୁ ଆମ ବାପା ଦେଉଥିଲେ, ତାପରେ ମୁଁ ଦେଲି ଖଜଣା। ମୋତେ 20-25 ବର୍ଷ ହେଇଥିଲା, ସେବେଠୁ ମୁଁ ଜାଣିଛି ଯେ ଆମର ଏଇଟା ଗୋଟେ ବିବାଦୀୟ ବଣ୍ଟାକୁଣ୍ଟା ନାହିଁ, ମନକୁ ମନ ଇଏ କରିବା। ଡାକିଲି ତାଙ୍କୁ, ଆସ ଆମେ ବସିକି ଗୋଟେ ସମାଧାନ କରିଦେବା, ଯାହା ବାଟରେ ଯିଏ ରହିବ, କେହି କାହାକୁ ପଚାର ବା ନ ପଚାର, କିନ୍ତୁ କାଗଜପତ୍ର ବାଣ୍ଟି ଦେବା, ଯିଏ ଯାହା ଖଜଣା ଦେବ, ଯିଏ ଜାଗାରେ ରହିବ। କିନ୍ତୁ ସେମାନେ ନ ଶୁଣିଲେ ମୁଁ 16 ମସିହାରୁ ସେଠି ଗୋଟେ କଲି, ଗୋଟେ କେସ୍ ହେଲା ସେଠି ଗୋଟେ କ'ଣ ନା 144 ସେତେବେଳେ ଥିଲା, 144 କେସ୍ ହେଲା। 144 ହେଇକି ସେଇଟା ବନ୍ଦ ଥିଲା। ବନ୍ଦ ଭିତରେ ଏବେ 19/2/2025 ମସିହାରେ ସିଏ କ'ଣ କରିଛନ୍ତି, ମୋର ଅନୁପସ୍ଥିତିରେ ସେଦିନ ମୁଁ ଯାଇଛି ଆମର ଝିଅର ଗୋଟେ ଜ୍ୱାଇଁ ଘର ଦେଖିବା। ମୁଁ ବାରିପଦା ଯାଇଥିଲି ଆମର ସେ ଗୋଟେ ଜଣେ ଜ୍ୱାଇଁ ଘର ଦେଖିବା ପାଇଁ। ସେଠି ଜ୍ୱାଇଁ ଘର ଦେଖିବା ଭିତରେ ସେଠି ସେ ପଚାରିଲେ ମୋତେ, ଚନ୍ଦକା ଆଇଆଇସି ପୂର୍ବତନ ଆଇଆଇସି ପ୍ରଦୀପ କୁମାର ଜେନା ପଚାରିଲେ, ତମେ କେଉଁଠି ଅଛ? ମୁଁ କହିଲି ସାର୍ କିଏ କହୁଛନ୍ତି? ନା ମୁଁ ବା ଚନ୍ଦକା ଆଇଆଇସି ପ୍ରଦୀପ କୁମାର ଜେନା କହୁଛି। ମୁଁ କହିଲି ହଁ, କ'ଣ କହୁଛନ୍ତି? ନା ତମେ ଟିକେ ଥାନାକୁ ଆସିବ। ମୁଁ କହିଲି ଥାନାକୁ ଯିବି ଯେ କ'ଣ ସାର୍, ମୁଁ ଏବେ ତ ଯାଇପାରୁନି, ମୁଁ ଗୋଟେ ଜ୍ୱାଇଁ ଘର ଦେଖାରେ ଆସି ବାରିପଦା ଯାଇପାରୁନି, ମୁଁ ଯାଉ ସନ୍ଧ୍ୟା ହେବ। ନା ତମେ ଏଠୁ ଯାଇକି ବାରିପଦାରେ ଉଠିଲନି, ତମେ ଗୋଟେ ଲେଡ଼ିଜ୍ଟାକୁ ଘର ଭିତରେ ପଶି ତା ପୁଅ ଆଉ ତା ସ୍ୱାମୀ ନଥିଲେ, ତାକୁ ଟଣା ଓଟରା କରିକି ଯାଇ ବାରିପଦାରେ ଉଠିଲଣି। ମୁଁ କହିଲି ଆରେ ମୁଁ ତ ଜମା ଜାଣିନି ଏଗୁଡ଼ା, ଆପଣ କେମିତି କହୁଛନ୍ତି? ମୁଁ ତ ଭୋର 6ଟାରୁ ଏଠିକି ଆସିଛି। ନା ଆମ ପାଖରେ ଗୋଟେ FIR 11-12 ବେଳେ, ନା କେତେବେଳେ 11-12 ଭିତରେ ଆସି ପହଞ୍ଚିଲା। ମୁଁ କହିଲି ମୁଁ ତ ସେତେବେଳେ ବାରିପଦାରେ ଅଛି। ମୁଁ ସେଇଠୁ ଗୋଟେ ସାଙ୍ଗେ ମୋ ପାଖରେ ଯିଏ ବସିଥିଲେ ଯେଉଁ ବାବୁ ଜଣକ, ମୁଁ କହିଲି ବାବୁ ତମେ ଟିକେ କହିଲ ଆମ ଆଇଆଇସି ମହୋଦୟ ସାର୍ କ'ଣ ଫୋନ୍ କଲେଣି, ମୁଁ ଜଣେ ମହିଳାଙ୍କୁ କ'ଣ ଖରାପ ବ୍ୟବହାର ଦେଖିଛି, କହିଲ କେଉଁଠି ଆମେ ଅଛେ। ସେଠୁ ସେ କହିଲେ ସାର୍ ଯେଉଁ କେସ୍ଟା କହୁଛନ୍ତି ଆପ୍ଲିକେସନ୍ ଲାଗିଛି, ଏଇଟା ଆପଣଙ୍କୁ ମାନେ କଥାରେ କୁହାଯାଇଥିଲା ନା ଆପଣଙ୍କ ନାଁରେ FIR କରାଯାଇଥିଲା? ହଁ, ମୋତେ କଥାରେ ତ ସିଏ କହିଲେ, କିନ୍ତୁ ସିଏ କହିଲେ ଯେ ଜଣେ FIR କିଏ ବିନୋଦିନୀ ପ୍ରଧାନ ନାମିନୀ ଜଣେ ମହିଳା କିଏ ସିଏ ଆସି ଏଠି FIR ସେ ଦେଇଛନ୍ତି ଚନ୍ଦକା ଥାନାରେ। ସେ ବିନୋଦିନୀ ପ୍ରଧାନ କିଏ ମୁଁ ବି ତାଙ୍କୁ ଜାଣିନି, ତାଙ୍କର ସଠିକ୍ ଆଡ୍ରେସ୍ ବି ଜାଣିନି। ସତ କଥା ଏଗୁଡ଼ା ତ କପଳ କଳ୍ପିତ, ମାନେ ମନେ କାହାଣୀ ଗୋଟେ ଗଢ଼ିକି ମୋ ପାଇଁ ଏଗୁଡ଼ା ସବୁ କରିଥିଲେ, ଚକ୍ରବ୍ୟୂହ ରଚନା କରିକି ଆମ ଜାଗାରେ ଦଖଲ କରିଦେବେ, ମୁଁ ମୋର ଥାନାରେ ବସିଥିବି, ମୁଁ ମୋର ଯାଇଥିବି ଆରେଷ୍ଟ ହେଇଥିବି। ତେଣୁକରି ତାଙ୍କର ଗୋଟେ ମନଗଢ଼ା କାହାଣୀ ଥିଲା। ଏଇ ଯେଉଁ 9 ଜଣ ଲୋକ ମୋତେ ମାନେ 19/2/25 ମସିହାରେ ବାନ୍ଧି ଇଏ କରି ବାଡ଼େଇ ଗ୍ୟାଦରିଂ ହେଇ ମୋତେ ମୋ ଢିଅ ଉପରକୁ ଉଠେଇ ନ ଦେଇ ମୋତେ କହିବେ ତୁ ଏଠି କାହିଁ ଆସୁ, ତୋର ଏଠି କ'ଣ ଅଛି, ଆଉ ଏମିତି କହିକି ମୋତେ ଧମକା ଧମକି। ସ୍ତ୍ରୀ ଲୋକମାନେ ଏସିଡ୍ ଧରିବେ, ଫୋପାଡ଼ି ଦେବେ, କିରୋସିନ ଢାଳି ନିଆଁ ଲଗେଇଦେବେ ବୋଲି ବେକରେ ପ୍ଲାଷ୍ଟିକ ରସି ଆଣି ଭିଡ଼ି ନେଇଯିବେ ସେ ଭିତରକୁ। ତେଣୁକରି ମୁଁ ସେଠୁ ପଳେଇ ଆସିଲି ଚନ୍ଦକା ଥାନାକୁ। ସେ 9 ଜଣ ଲୋକଙ୍କ ନାଁ ମୁଁ ଯାଇଛି। ସେ 9 ଜଣ ଲୋକ ହେଉଛନ୍ତି, ମୁଖ୍ୟ ହେଉଛି ସଂଗ୍ରାମ ପ୍ରଧାନ, ସଂଗ୍ରାମ ପ୍ରଧାନ ଓରଫ ସଙ୍ଗୁ। ତା ପିତା ହେଉଛି ଦାମୋଦର ପ୍ରଧାନ। ତାପରେ ନେକ୍ସଟ ଆସିଲା ବିଶ୍ୱଜିତ ପ୍ରଧାନ ବାବି। ତାପରେ ଆସିଲା ଅକ୍ଷୟ କୁମାର ପ୍ରଧାନ। ତାପରେ ନେକ୍ସଟ ଆସିଲା ବାୟା ଓରଫ କୃଷ୍ଣଚନ୍ଦ୍ର ପ୍ରଧାନ। ତାପରେ ସୁଶାନ୍ତ କୁମାର ପ୍ରଧାନ। ଏମିତି ହେଇକି ସେମାନେ 9 ଜଣ ତାଙ୍କ ନାଁରେ ମୁଁ FIR ବି ଲେଖିଥିଲି। ସେମାନେ କି ଆପଣଙ୍କ ରିଲେଟିଭ ନା? ସେଇଟା ଆମ ଜ୍ଞାତିକ କେବେକା ଯେଉଁ ମୁଁ ତ 600 ବର୍ଷର ମାନେ 7 ପିଢ଼ିର ରେକର୍ଡ଼ ଆଣିଛି ନା, ତେଣୁକରି 7 ପୁରୁଷରେ ତାଙ୍କର ଆମର ଏକାଠି ଥିଲା। ଯେହେତୁ ଆମର ଏଇଟା ଜଏଣ୍ଟ ପ୍ରପର୍ଟି, ସେମାନେ ଆମର ଜ୍ଞାତି। ହଁ, ଏବେ ଆଉ କ'ଣ କଥା, ସେମାନେ ଆମର ଜ୍ଞାତି। ତେଣୁକରି ଆମେ ଜ୍ଞାତିକି କାଟିନୁ ଏପର୍ଯ୍ୟନ୍ତ ସୁଦ୍ଧା। ଆମେ ଆମ ବାଟରେ ଅଛୁ, ସେମାନେ ଆମେ ଜାଣିଛୁ ସେମାନେ ଆମର ଜ୍ଞାତି ଭାଇ। ଆପଣଙ୍କ ଜମିରେ ଯେଉଁ ଜାଗା ଅଛି ସେ ଜାଗାରେ ସେମାନେ ଅଛନ୍ତି, ସେ ଜାଗାରେ ମାନେ ସେ ତାଙ୍କର ମନକୁ ମନ ନା, ସେ ତାଙ୍କର ମନକୁ ମନ ଦେଖିବା ନକ୍ସା ଗୋଟେ ପ୍ରକାର, ତାଙ୍କର ଘର ଗୋଟେ ପ୍ରକାର। ତାପରେ ଥାନାର ଦ୍ୱାରସ୍ଥ ହେଲେ ଆପଣଙ୍କ ନାଁରେ ଆଲିଗେସନ୍ ଲାଗିଲା, ତା ପରବର୍ତ୍ତୀ ସମୟରେ ଆପଣ ଥାନା ଅଧିକାରୀକୁ କମ୍ପ୍ଲେନ୍ କରିଥିବେ। ସେମାନେ ସବୁ ଥାନା ଅଧିକାରୀ ଆମକୁ ଡାକି ଆଣିଲେ, ଆମକୁ ମାନସିକ, ମୋ ସ୍ତ୍ରୀ କି ମୋତେ ସରୋଜିନୀ ପ୍ରଧାନକୁ ମୋତେ ମାନସିକ ନିର୍ଯାତନା ଦେଲେ। ମାନେ ବିଭିନ୍ନ ପ୍ରକାର ଖରାପ ଭାଷାରେ କହିଲେ। ଏଠି ଜଣେ କଳା ହେଇକିରି ବାବୁ ଜଣେ ବସିଥିଲେ, ମୁଁ ତାଙ୍କର ତ ଆଡ୍ରେସ୍ ଜାଣିନି, ସେ ଜଣେ
पिके साहू ना पिके ना जड़े साहू सी बाबू से सी आ उमेश साहू जी एसआई थे सी समस्ते मिसिक गोटे चक्रव्यूह रचना मोपाई करते मुझे जानीपारि कहीं मुझे जानी ए बाबद किसी से स्त्री लोक से डकैले भारी हसखुशी से स्त्री लोक को जो 9 जन जाक शिखई बणैकी आनी से डकैले से आसिले गोटे मिनिट्रे ये लोक आम खराब व्यवहार देखुला कहीकि से स्त्री लोक सह 9 जन लाख डिया मारी पड़े चंपड़ मारी पड़े से समय सरोजिनी प्रधान मो स्त्री हाथ धरबार एटू कहला मो हाथ कहीं धरचु ना रे तू पलू कड़े मत कह तू किए ना मो तू जानु तो पुतुरा जानी ये कहला तो पुओ जानी ना तो मो पुओ किए मो पुओ तो कटक ना तुम पुतुरा जानी जो मिट्टू मिट्टू ये से दिन से मत कौन एफआईआर कॉपी देलेनी कि ना मत मानसिक निर्यातना दे चली आ विभिन्न प्रकार खराब भाषा भी कथबार्ता तू बुढ़ा हेलुणु तो कहीं एथे मातिचु कहीं लगिचु छाड़ी दे एमती चंदका प्रिवियस आईआईसी कहती तापर चंदका आईआईसी जो पिके जेना भी कहती जो सेठू गली एससीपी पाखक एससीपी सेमती विभिन्न प्रकार मत मानसिक निर्यातना एससीपी ऑफिस देले प्रिवियस एसपी रमेश कुमार विश्व सी सेमती गले आठी उमेश साहू जी थे एसआई से सी भी सेमती विभिन्न प्रकार मानसिक निर्यातना मानसिक निर्यातना माने आपन कोन केमती मानसिक विभिन्न प्रकार विभ्रांतिकर प्रश्न विभिन्न प्रकार कथा माने आम जो दुख लगे आम जो दुख लगे मुझे सीनियर सिटीजेन वरिष्ठ नागरिक मुझे सीनियर क्लास 1 ऑफिसर भी तेणुक आम एभली सिचुएसन केबे भी देखिनु पुलिस जो आमको आम 34 वर्ष मनीष तैयारी कारखाना मनीष कर सारापर आमर जो न्याय पदे कथा पदे चंदका पुलिस आमको देलानी प्रोवाइडेड मो जगार जबरदखल कोर्ट ऑर्डर थाई मो जगार जबरदखल कर कोठाघर कर सारी तेणुक जहाँ जो पुलिस चंदका जहाँ चंदका पुलिस गाँव को चंदका पुलिस आम किसी भी पंचदार से जगह को माने किसी भी से जगह पर किसी भी करना तेणुक बाध्य होगी पुणी थे आज आसी आज गतकाली भी देखिली गतकाली भी तैयारी घर आज भी घर जाए तेणुक गतकाली आज दी जन जाक मुझे एफआईआर चंदका थाना दरज कर शेष में कहि जे आमे जड़े सीनियर सिटीजेन मत गोटे निहाती भाव न्याय दरकार मोर बास चलीगला मु खजना देवी मो जेजेबापा आज भूल करते बोली मो जेजेबापा आज खाता पार्टीशन करते से लोक मैंने निरीह भद्र लोक थे समस्त भाई भाई कर समस्त मिलमिशी चलते आंको भली कहीं ना तेणुक मुझे कोर्टर आश्रय नेबी आ भविष्य में जब मुझे न्याय न पाए ताल मुझे आईन आश्रय तो नेबी कि असह्य हो मोर भी अच्छा मुझे आईन टाक हाथ को नेबी कोर्ट आपण तो करे कोर्ट आश्रय नेबी कोर्ट तो लिखि देछि जे कि फर्दर एनक्वायरी ए जाय चंदका थाना रो आईसी एनक्वायरी करनांती कि स्टे भी करे नांती कौन पाए चंदका थाना को जिते सब मत ये समस्या आसे चंदका थाना को आम बारंबार आसू आम खाली गोटे पिले देवे जे आपणकर आम पाखे गोटे चिठी आसला आम करूँ तेणुक चिठी आसला 26/3/2025 मसीह एक्जिक्यूटिव मजिस्ट्रेट डीसीपी एमाने देले ऑर्डर दे चंदका थाना को से ब्रिच ऑफ पीस रखिए पक्ष मान नोटिस देवे किंतु कौन पाई कौ उद्देश्य चंदका पुलिस 15 दिन पर 11/4 तारिख से नोटिस सर्व कला प्रोवाइडेड ता पूर्व 4 तारिख से हाजर होबार थिला से चंदका पुलिस जानी जानिकी से सहयोग करी कौन लगुच आपन को पॉलिटिक्स